ଯେଉଁ ଗାଁରେ 35 ଭାଗ ଜମିକୁ ଜଳସେଚନ ହେଉନାହିଁ, ଗୋଟିଏ ଗାଁକୁ ମଧ୍ୟ ସେ ଟଙ୍କା ଦେଲେ ନାହିଁ। 2009 କହିଲେ ଚାଷୀକୁ ମାଗଣା ବିଜୁଳି ଦେବୁ, ବିଜୁଳି ଦେଲେ ନାହିଁ, ବିଜୁଳି ଦର ବୃଦ୍ଧି କଲେ। 2014 କହିଲେ କେବିକେ ଏରିଆରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ, 5 ବର୍ଷ ପୁରିଗଲା ସ୍ଥାପନ ହେଲା ନାହିଁ। ତାହେଲେ କେଉଁ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି, କେଉଁ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି? କାଳିଆ ଯୋଜନାରେ ବେଆଇନ ଭାବରେ ଭାଗ ଚାଷୀକୁ ଟଙ୍କା ଦିଆଯିବ ବୋଲି ଲେଖା ହେଇଛି। ଓଡ଼ିଶାରେ ଭାଗ ଚାଷୀ ନିଯୁକ୍ତି ଦେବା ବେଆଇନ, ଏବଂ ଯେଉଁ ପରିମାଣରେ ଚାଷୀମାନଙ୍କୁ ଅର୍ଥ ଦିଆଯିବ ବୋଲିକରି କହୁଛନ୍ତି, ସେ ତାଙ୍କର ଚାଷ କାମରେ କେବେ ବ୍ୟବହାର କରାଯାଇପାରିବ ନାହିଁ। ବହୁତ ଚାଷୀ ସେ ଅର୍ଥରୁ ବଞ୍ଚିତ ହେବେ, ପରିବାର ଭିତରେ କଳହ ସୃଷ୍ଟି ହେବ, ଗାଁରେ ଏକତା ନଷ୍ଟ ହେବ, ଏବଂ ବହୁ ପ୍ରକାର ଦୁର୍ନୀତି ଦେଖା ଦେଲାଣି, ଆଗାମୀ ଦିନରେ ମଧ୍ୟ ଦେଖାଦେବ। ଅତେ କାଳିଆ ଯୋଜନା ଏ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବ। ସେ ସଂକ୍ରାନ୍ତରେ ଆଉ ପ୍ରଶ୍ନବାଚୀ ଲୋକମାନଙ୍କ ମନକୁ ଯିବ ନାହିଁ, ଏହା ଜାତୀୟ ସ୍ତରରେ ପ୍ରଶଂସିତ ହୋଇସାରିଲାଣି। ଜାତୀୟ ସ୍ତରରେ କାଳିଆ ଯୋଜନାକୁ ଅନୁଧାବନ କରିକି, ଅନୁକରଣ କରିକି କେନ୍ଦ୍ର ସରକାର ଯେଉଁ କିଷାନ ଯୋଜନା କରୁଛନ୍ତି ତାହା ମଧ୍ୟ ବହୁତ ପଛରେ। ଏହି ସ୍ଥିତିରେ କାଳିଆ ଯୋଜନା ସଂକ୍ରାନ୍ତରେ କୌଣସି ପ୍ରଶ୍ନବାଚୀ ସ୍ମରଣୀୟ ନୁହଁ।